କୋରାପୁଟ ଜିଲ୍ଲାର କୋଟପଡ଼ାଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛତା ପ୍ରତି ଏତେ ଅଣଦେଖା କହିଲେ ନ ସରେ। ବିଭିନ୍ନ ୱାର୍ଡର ବିଭିନ୍ନ ସ୍ଥାନମାନଙ୍କରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଦ୍ୱାରା କୋଟି କୋଟି ଟଙ୍କା ନିୟୋଜନ ହୋଇ ଗୋଷ୍ଠୀ କେନ୍ଦ୍ରଗୁଡ଼ାକ ଏବଂ ଗୋଷ୍ଠୀ ଶୌଚାଳୟଗୁଡ଼ାକ ତିଆରି କରାଯାଇଛି। କିନ୍ତୁ କେତେକ ସ୍ଥାନରେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ଦଦରା ଅବସ୍ଥାରେ ପରିଣତ ହେବାକୁ ଗଲାଣି। ସେହିପରି ଦମୟନ୍ତୀ ସାଗର ପାଖ ଦେଇ ଯାଉଥିବା ନାଳଗୁଡ଼ିକ ପୋତି ହୋଇଗଲାଣି। ଆଜ୍ଞା ୱାର୍ଡ ନମ୍ବର 3ରେ ଥିବା ଗୋଷ୍ଠୀ ଶୌଚାଳୟ ସାମ୍ନାରେ ହୋଇଥିବା ଆବର୍ଜନା ଓ ଏହା ପାଖରେ ଥିବା ରାସ୍ତା କଡ଼ରେ ହୋଇଥିବା ଆବର୍ଜନାଗୁଡ଼ିକ ଦେଖିଲେ ନିଶ୍ଚୟ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରିବ। କୋଟପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକ ନମ୍ବର ବୋଲି ପ୍ରମାଣପତ୍ର କେମିତି ଦିଆଗଲା? 3 ନମ୍ବର ୱାର୍ଡରେ ଥିବା ଗୋଷ୍ଠୀ କେନ୍ଦ୍ର ପାଖରେ କିଛି ଅସାଧୁ ବ୍ୟକ୍ତିମାନେ ଖାମଖିଆଲି ମନୋଭାବରେ ବିଭିନ୍ନ ପ୍ରକାରର ଆବର୍ଜନାଗୁଡ଼ିକ ସେଠାରେ ଜମା କରୁଥିବା ଯୋଗୁଁ ପାଖ ଦେଇ ଯାଉଥିବା ମୁଖ୍ୟ ନାଳଟି ମଧ୍ୟ ପୋତି ହୋଇଯାଇଛି। ଏଥିଯୋଗୁଁ ବର୍ଷା ହେଲେ ସମସ୍ତ ଜଳ ରାସ୍ତା ଉପରକୁ ବହି ଆସୁଛି ଓ ସେହି ଆବର୍ଜନାଗୁଡ଼ିକ ସମିଶି ପଙ୍କ ସୃଷ୍ଟି ହେଉଛି। ଏହି ବାଟ ଦେଇ ସେହି ଶୌଚାଳୟକୁ ଯାଉଥିବା ସମୟରେ ବସ୍ତିବାସୀମାନେ ବିଭିନ୍ନ ଦୁର୍ଘଟଣାଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ବସ୍ତିବାସୀଙ୍କ କହିବା ଅନୁସାରେ ଉକ୍ତ ଅସୁବିଧା ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ଫଳ ମିଳିପାରି ନାହିଁ। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ ତେବେ ଆମେ ସମସ୍ତେ ବସ୍ତି ବାସିନ୍ଦା ଏନ୍ଏସି କାର୍ଯ୍ୟାଳୟକୁ ଘେରିବୁ ଓ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଫେରାତ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଅକ୍ଷୟ କୁମାର ସ୍ୱାଇଁ, 3 ନମ୍ବର ୱାର୍ଡ ବାସିନ୍ଦା ମୁଁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କୋଟପାଡ଼ ଏନ୍ଏସିର ଯେଉଁ ଗୋଷ୍ଠୀ ଶୌଚାଳୟ ଗୋଟେ ହେଇଥିଲା 3 ନମ୍ବର ଆମର ଦମନ ସାଗର ପାଖରେ କ'ଣ କ'ଣ ଅବ୍ୟବସ୍ଥା ରହିଛି କ'ଣ କହିବେ ବିଷୟ? ଆଜ୍ଞା, ହେଇଛି ଲାଟ୍ରିନ୍ ବାଥରୁମ୍ ସବୁ ଇଏ ହେଇଛି। ତାର ଦେଖନ୍ତୁ, ତାର ଡାଇଭରସନ୍ ଦେଇନାହାନ୍ତି। ସେ 3 ନମ୍ବର ବାଟ ଯେଉଁ କମଳା ବାଟକୁ ଦେଇକିନା ଯେଉଁ ଡ୍ରେନ୍ଟା ଆସୁଛି ସେଠି ଏଠି ଏଣ୍ଡିଂ ହୋଇଯାଇଛି। ସେ ଡ୍ରେନ୍ଟା ଓଭରଫ୍ଲୋ ହୋଇକିନା ଲାଟ୍ରିନ୍ ଦ୍ୱାରା ଯାଇକିନା ଏଠି ସାମ୍ନାରେ ଯାଉଛି। ଆପଣ ଦେଖୁଥିବେ ଭଲ ଭାବରେ ସେଠି ପୁରା ଲୋକ ପଡ଼ା ଉଠା ହେଇକିନା ଯେଉଁ ପ୍ରକାର ଲାଟ୍ରିନ୍ ଯାଉଛନ୍ତି ସେଇଟା ବେଶୀ ଅସୁବିଧା ହେଉଛି। ସେଇଟା ପ୍ରଶାସନର ଦାୟିତ୍ୱ। ମୁଁ ଥରେ କହିଥିଲି ଏଜୁକେଟର ଅଫିସରକୁ, କୋଟପାଡ଼ା ଏଇଠି ସାହିକୁ ଆସିଥିଲେ, ତା ବାଦେ ମଧ୍ୟ କିଛି ଆକ୍ସନ୍ ନେଇନାହାନ୍ତି। ଏଠି ଏନ୍ଏଚ୍ ଏରିଆ ବାବଦରେ ମଧ୍ୟ ନେଇକି ଏଠି ଖତ ଇଏ କରୁଛନ୍ତି। ଲାଟ୍ରିନ୍ ଆସିବା ପାଇଁ ବର୍ଷା ମାରିଦେଲା ଆଜ୍ଞା, ପୁରା ଟୋଟାଲି ଏଠି ଜାମ୍ ହୋଇଯାଉଛି। ପୁରା ପାଣି, ଗୋବର ପାଣି ପୁରା ଜାମ୍ ହୋଇଯାଉଛି। ଲାଟ୍ରିନ୍ ପୁରା ଆସିବା ପାଇଁ ଅସୁବିଧା ହେଉଛି ଆମର, ସେଇଟା ଏକା କହିବା କଥା ଆଜ୍ଞା। ଆପଣ ଏ ବିଷୟରେ ଅବଗତ କରାଇଛନ୍ତି କି ସରକାର? ହଁ, ମୁଁ ଏଜୁକେଟେଡ୍ ଅଫିସରଙ୍କୁ ମୁଁ ସବୁ କିଛି କରିବି ବୋଲି କହିଥିଲେ, ଏବେ ପର୍ଯ୍ୟନ୍ତ କିଛି ତାଙ୍କର ଇଏ ନାହିଁ। ତଳେ ଦେଇଥିଲେ ଆଉ ଆଜି ପର୍ଯ୍ୟନ୍ତ କେତେ ଦିନ ହେବ? ଆଜ୍ଞା, ମୁଁ ଏବେ ବର୍ଷ ତଳେ ମୁଁ କହିଥିଲି, ତାଙ୍କେ ଆସିଥିଲେ ଥରେ ଆସିଥିଲେ ଇଏ ଆମର ରେଷ୍ଟ ହାଉସ୍ ଇଏ କରିବା ପାଇଁ। ସେତେବେଳକୁ ମୁଁ କହିଥିଲି, ଏଜୁକେଟେଡ୍ ଅଫିସର ଥିଲେ, ସେତେବେଳକୁ କହିଥିଲେ, ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ବେଶୀ ଅସୁବିଧାରେ ଚଳୁଛନ୍ତି ଆଜ୍ଞା, ଏଠି ଲାଟ୍ରିନ୍ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆଉ ଦେଖୁଛନ୍ତି ଆପଣ ସେଠି କେତେ ଜଣ ପୋଡ଼ା ଉଠା ହେଇକିନା ଇଏ କରୁଛନ୍ତି, ସେଭଳି ଜମିକିନା ଯେଉଁ ପ୍ରକାର ଇଏ ହେଉଛି, ସେ ଡାଇଭରସନ୍ ଦେଇନାହାନ୍ତି। ପୁରା ଟୋଟାଲି ସାହିର ଡ୍ରେନ୍ ଆସୁଛି ଏଠି, ଏଠୁ ନେଇକି ପାଣି ଆଜ୍ଞା ପୁରା ଡାଇଭର୍ଟ ଦେବା କଥା ଅଲଗା ରାସ୍ତାରେ। ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା? ଏଠି ଆମର ଡାଇଭର୍ଟ ଦେବେ ଦୈମନସାଗର ସାଇଡ଼କୁ, ଆଉ ଏଠି ଲାଟ୍ରିନ୍ ସଫା ସୁତୁରା ହେବା କଥା। ଆଉ ଯେଉଁଠି ଖତ, ଯେଉଁ ଏନ୍ଏସି ଜାଗାରେ ଖତ ପଡ଼ୁଛି, ସେ ଖତ ପାଣି ବର୍ଷା ମାରିଲା, ଖତ ପାଣି ରାସ୍ତାକୁ ଆଇକିନା ଯେଉଁ ଅବସ୍ଥା ହେଉଛି, ସେ ଖତ ନ ପକାଇବା ପାଇଁ କ'ଣ ହେଇଛି? ପ୍ରୋବ୍ଲେମ୍ ବୋଲେ ପାଣି ବିଜାକ ଯାଉନାହିଁ, ଗୋବର ଖତ ଲାଗି କିଏ ଝାଡ଼ା ବସୁ ପାରୁନାହାନ୍ତି, ମୁହଁରେ ମୁହଁରେ ସଡ଼କରେ ବସି ଦେଉଛନ୍ତି। ଆଉ ହେଠି ମୁଁ ପଡ଼ିକିରି ମୋର ଗୋଡ଼ ଭାଙ୍ଗି ଯାଇଛି। ଏ ବିଷୟ ସରକାର ଜଣାଇଥିଲେ? ଜଣାଇଲେ କ'ଣ କରିବୁ, କିଟା ବୁଝୁଛେ? କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।